ବଡ଼ ପୋଖରୀ ନିକଟରେ ରୁଣ୍ଡ ହୋଇଛନ୍ତି ଗ୍ରାମବାସୀ। 7-70 ବର୍ଷ ବୟସର ଲୋକଙ୍କୁ ଏଠାରେ ଦେଖିବାକୁ ମିଳୁଛି। ଖବରୀ ମୁହଁରେ ଗାଁର କୁନି ଝିଅ ଅର୍ପିତାଙ୍କୁ ନେଇ ଚର୍ଚ୍ଚା। ଯେଉଁ ବୟସରେ ବାଲି ଖେଳର ପିଲାଏ ନିଜକୁ ନିୟୋଜିତ କରି ରଖନ୍ତି, ସେହି ବୟସରେ ସନ୍ତରଣରେ ବିସ୍ମୟ ସୃଷ୍ଟି କରିଛନ୍ତି ଅର୍ପିତା। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାରି ବ୍ଲକ ରାମପୁର ଗାଁର ଏହି ଝିଅ ଗାଁର ବଡ଼ ପୋଖରୀର ଏ ମୁଣ୍ଡରୁ ସେ ମୁଣ୍ଡ ପହଁରି ପାର ହୋଇଯାଉଥିବା ଗ୍ରାମବାସୀଙ୍କ ମନରେ ବିସ୍ମୟ ସୃଷ୍ଟି କରିଛି। ଜଣେ ସମାଜସେବୀ ଭାରତଭୂଷଣ ପୂଜାରୀ କହନ୍ତି, ଅର୍ପିତା ମାତ୍ର 6 ବର୍ଷ ବୟସରେ 300 ମିଟର ଲମ୍ବର ପୋଖରୀକୁ ମାତ୍ର 10 ମିନିଟ୍ ସମୟରେ ପହଁରି ଅତିକ୍ରମ କରିଛନ୍ତି। ଏହା ଏକ ରେକର୍ଡ। ରାମପୁରର ଗ୍ରାମବାସୀ ରବୀନ୍ଦ୍ର କୁମାର ଭୋଇ କହନ୍ତି, ସରକାର ଓ ଜନଗଣ ଏଭଳି ପ୍ରତିଭାମାନଙ୍କୁ ଚିହ୍ନଟ କରି ପ୍ରୋତ୍ସାହନ ଦେବାର ଆବଶ୍ୟକତା ରହିଛି। ଆଜି ଗୋଟେ କୁନି ପ୍ରତିଭାର ଜନ୍ମ ହୋଇଛି, ଆଉ ସେ କୁନି ପ୍ରତିଭାର ତାର ଦକ୍ଷତା ହେଉଛି, ସେ ରାମପୁର ବଡ଼ବନ୍ଦର ପାଖାପାଖି 300 ମିଟର ହେବା ଡିଷ୍ଟାନ୍ସ ଲମ୍ବାକେ ସେ ଏକାଥରକେ ପହଁରି କରି ସେଟାକେ ଅତିକ୍ରମ କରୁଛେ। ଆଉ ମୁଇଁ ଭାବୁଛେ ଯେ ଇଟା ଗୋଟେ ବିଶ୍ୱ ରେକର୍ଡ଼ କୀର୍ତ୍ତିମାନ ସାଙ୍ଗେ ସମାନ ହେବାର୍କେ ଯାଉଛେ। ମୁଇଁ ନିଜେ ଦେବି ଅନୁସନ୍ଧାନ ବି କରିଛେଁ ଯେ ଲିମ୍କା ବୁକ୍ ଅଫ୍ ରେକର୍ଡ଼ ଆଉ ଗ୍ରିନିଜ୍ ବୁକ୍ ଅଫ୍ ୱାର୍ଲଡ଼ ରେକର୍ଡ଼ରେ ବୋଧେ ଇ ରେକର୍ଡ଼ ମାନେ ନାଇଁ ଥିବା। ଏନ୍ତା ପ୍ରତିଭାମାନେ ଆମର ଇ ଅଞ୍ଚଳରେ ବହୁତଟେ ବିଭିନ୍ନ ପ୍ରକାର ପ୍ରତିଭା ଗୁଡ଼ିକ ଲୁକାୟିତ ହେଇକି ରହିଯାଇଛେ। ଆଉ ସେ ଲୁକାୟିତ ଯେନ୍ ପ୍ରତିଭା ଗୁଡ଼ିକ ଅଛେ, ଯଦି ସରକାରଙ୍କ ତରଫରୁ ଇ ସମସ୍ତଙ୍କୁ ଯଦି ବାହାର କରେଇକିରି ଯଦି ତାଙ୍କର ପ୍ରତି ଯଦି କିଛି ସରକାରୀ ପଦକ୍ଷେପ ଯଦି ନିଆ ହେତା, ତାହେଲେ ଏନ୍ତା ଆମର ରାଜ୍ୟ ହେଲା ଆମର ମାନେ ଆମର ସମସ୍ତ ଦେଶ ବହୁତ ଆଗ୍କେ ବୋଧେ ମାନେ ପୃଥିବୀରେ ବହୁତ ମାନେ ଆଗ୍କେ ଯାଇ ପାର୍ତା। ସନ୍ତରଣ ପାଇଁ ପାଣିକୁ ଲମ୍ଫ ପ୍ରଦାନ ପୂର୍ବରୁ ଅର୍ପିତାଙ୍କ ଶରୀରରେ ତେଲ ଲଗାଇ ଦେଇଛନ୍ତି ବାପା ପ୍ରଶାନ୍ତ ସେଠୀ। ସେଠାରେ ଉପସ୍ଥିତ ଗ୍ରାମବାସୀଙ୍କୁ ବିଜୟର ସଙ୍କେତ ଦେଖାଉଛନ୍ତି ଅର୍ପିତା। 6 ବର୍ଷର କୁନି ଝିଅ ପୋଖରୀରେ ବୁଡ଼ି ଉଠି ଦେଖାଉଛି ସନ୍ତରଣର କମାଲ। ସୁରକ୍ଷା ଦୃଷ୍ଟିରୁ ଅର୍ପିତାଙ୍କୁ ଖୁବ୍ ନିକଟରେ ପ୍ରଶାନ୍ତ ସମତାଳରେ ସନ୍ତରଣ କରୁଥିବା ବେଳେ ଗାଁର କିଛି ଉତ୍ସାହୀ ଯୁବକ ଭେଳାରେ ବସି ଚିତ୍ର ଉତ୍ତୋଳନ କରୁଛନ୍ତି। କରତାଳି ଜରିଆରେ ଅର୍ପିତାଙ୍କୁ ଉତ୍ସାହିତ କରୁଛନ୍ତି ଗ୍ରାମବାସୀ। ପ୍ରଶାନ୍ତ କହନ୍ତି, ପହଁରିବାର ଉତ୍ସାହ ଦେଖିବା ପରେ ଝିଅକୁ ସନ୍ତରଣ ଶିଖାଇଥିଲେ। ଝିଅ ଏବେ ଭଲ ପଢ଼ିବା ସହିତ ଭଲ ସନ୍ତରଣ କରୁଛି। ଅର୍ପିତା ତାର 2 ଶବ୍ଦରେ ପହଁରିବାକୁ ମୋତେ ଭଲ ଲାଗୁଛି ଓ ଭବିଷ୍ୟତରେ ବାପା ମାଆଙ୍କ ନାଁ ରଖିବି ବୋଲି କହିଥିବା ବେଳେ ମା' ରଶ୍ମିତା ସେଠୀ କହନ୍ତି, ଝିଅକୁ ସରକାରୀ ସହାୟତା ମିଳିଲେ କ୍ରୀଡ଼ା କ୍ଷେତ୍ରରେ ନାଁ କରିପାରିବେ। ଛୁଆ ଯେନ୍ତା କରିପାରୁଛେ ଆମକୁ ବହୁତ ଖୁସି ଲାଗୁଛେ, ଆର୍ ଛୁଆକେ ଯେନ୍ତା କରିପାର୍ବା ଆଗ୍କେ ବଢ଼ି ପାର୍ବା, ସରକାର ଟିକେ ଯଦି ସହଯୋଗ କର୍ବା ବେଲେ ଆର୍ ଆଗ୍କେ ଟିକେ ବଢ଼ି ପାର୍ବା। ଫାର୍ଷ୍ଟ ଟାଇମ୍ ତ ଏଇଟାକି ମୁଇଁ ଯେତେବେଳେ ବୁଧେଇ ଆନେ ଆଜ୍ଞା, ଏଇଟା ମାନେ ମାନେ ମୁଇଁ ଛାଡ଼ିଦେଲେ ଏଇ ଛୁଆମାନଙ୍କରନୁ ଆଗରୁ ମାନେ ପହଁରିଯା, ମୋତେ ନିଜେ ନିଜକେ ବି ଟିକେ ଡର ଲାଗେ। ତାପରେ ମୁଇଁ ଜାଣିଲି ଯେ ତାର ଭିତରେ କିଛି ପହଁରିବାର ଗୋଟେ ମାନେ ସ୍ପିରିଟ୍ ଅଛେ। ତାପରେ ମୁଇଁ ତାକେ ମାନେ ପହଁରା ଶିଖାଲି ଆଜ୍ଞା, ଧୀରେ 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 କରି ଷ୍ଟେପ୍ ବାଇ ଷ୍ଟେପ୍ କରିକିରି ଶିଖାଲି। ତାପରେ ଏଇ ତାର ଏଜୁକେସନ୍ ବାବଦରେ ଯେନ୍ ଆପଣ ପଚାରିଲେ, ଏଜୁକେସନ୍ ତାର ଠିକ୍ ଅଛେ ଆଜ୍ଞା, ମାନେ ଭଲ ପଢ଼ାପଢ଼ି କରିଛେ। ଇଭିନ୍ ସ୍ପୋର୍ଟ୍ସ ଲାଇନ୍ରେ ମୋର ତ ଢୁକାବାର ଗୋଟେ ଇଚ୍ଛା ଅଛେ, ଯଦି ହେଇପାର୍ବା ବେଲେ ସରକାର ତରଫରୁ କିଛି ମାନେ ପ୍ରଚେଷ୍ଟା ଯଦି ହେବା ବେଲେ ତ ହୁଏତ ଆଗ୍କେ ବି ବଢ଼ିପାରେ। ପାନ୍କେ ମାତ୍ର 10 ମିନିଟ୍ରେ ପାର କରିଦେଉଛନ୍ ପହଁରି କରି ଅର୍ପିତା। ବୟସ ମାତ୍ର 6, କିନ୍ତୁ କାରନାମା ବହୁତ ବଡ଼ କରି ଦେଖେଇଛନ୍, ଆଉ ଜିଲ୍ଲାରେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍। ଯଦି ସରକାରୀ ସହାୟତା ଟିକେ ମିଳିତା, ଟ୍ରେନିଂ ଟିକେ ମିଳିତା, ବୋଲେ ସେ ନିଜର ମା ବାପା ସାଙ୍ଗେ ରାମପୁର ଗାଁ, ଜିଲ୍ଲା ତଥା ଦେଶର ନାଁ ରଖିପାରତେ ବୋଲି ଆଶା ରଖିଛନ୍। ସୁବର୍ଣ୍ଣପୁର ଜିଲ୍ଲା ବିନିକାରୁ ସୃଜନ କୁମାର ପଣ୍ଡା, ଅର୍ଗସ୍ ନ୍ୟୁଜ୍।